ଆମେ ଆଖିରେ ଯେତକ ଦୁନିଆ ଦେଖୁଛନ୍ତି ତା ବାଦ ବି କିଛି ଦୁନିଆ ଅଛି। ଏଇ ଯେମିତି ଇଣ୍ଟରନେଟ୍, ସେ ନିଜେ ହିଁ ଗୋଟେ ଦୁନିଆ ନିଜ ଭିତରେ। ଆମ ହାତ ପାହାନ୍ତାରେ ସବୁ କିଛି ଜିନିଷ ଏବେ ଗୋଟାଏ କ୍ଲିକ୍ରେ ଚୁଟକିରେ ମିଳିଯାଉଛି। କୌଣସି ବିଷୟରେ ଜାଣିବାକୁ ହେଲେ ଆମେ ପ୍ରଥମେ ଇଣ୍ଟରନେଟ୍ର ବ୍ୟବହାର କରୁ। ତା ସହ ବି ବର୍ତ୍ତମାନ ଦୁନିଆରେ ଇଣ୍ଟରନେଟ୍କୁ ସର୍ବାଧିକ ମନୋରଞ୍ଜନ କ୍ଷେତ୍ରରେ ପ୍ରୟୋଗ କରାଯାଉଛି। ଇଣ୍ଟରନେଟ୍କୁ ସର୍ବାଧିକ ଆଜିର ଯୁବପିଢ଼ି ବ୍ୟବହାର କରୁଛନ୍ତି। ତେବେ ଆମେ ଆଜି ଆପଣଙ୍କୁ କହିବାକୁ ଯାଉଛୁ ଯେ ଇଣ୍ଟରନେଟ୍ରେ ଝିଅମାନେ ସବୁଠାରୁ ବେଶୀ କ'ଣ ସର୍ଚ୍ଚ କରନ୍ତି, ସେ ପୁଣି ରାତିରେ। ସାଧାରଣତଃ ପୁଅମାନଙ୍କର ବି ଜାଣିବାକୁ ପ୍ରବଳ ଆଗ୍ରହ ରାତି ଅଧରେ ଝିଅମାନେ ଇଣ୍ଟରନେଟ୍ରେ କ'ଣ ସର୍ଚ୍ଚ କରନ୍ତି। ତେବେ ଆଉ ଡେରି କାହିଁକି, ଆସନ୍ତୁ ଆଜି ଜାଣିବା ସେହି ବିଷୟରେ। ଆପଣମାନେ ଯଦି ଭଲ କି ନଜର ଦେଇଥିବେ ତାହେଲେ ନିଶ୍ଚୟ ଜାଣିଥିବେ ଯେ ସାଧାରଣତଃ ଝିଅମାନେ ହିଁ ଝିଅଙ୍କୁ ଅଧିକ ଈର୍ଷା କରନ୍ତି, କାରଣ ଝିଅମାନେ ନିଜକୁ ସବୁବେଳେ ସଜେଇ ହୁଅନ୍ତି। ଯଦି ତାଙ୍କଠାରୁ ଆଉ କେଉଁ ଝିଅଟିଏ ଅଧିକ ସଜବାଜ ହୋଇ ସୁନ୍ଦର ଦେଖାଗଲା ତେବେ ତ କଥା ସରିଲା, ଝିଅମାନେ ଈର୍ଷାରେ ଜଳିଯାଆନ୍ତି। ବାସ୍ ରାତି ଅଧରେ ଇଣ୍ଟରନେଟ୍ରେ ଖୋଜି ବୁଲନ୍ତି ବିଭିନ୍ନ ରକମର ବିୟୁଟି ପ୍ରଡକ୍ଟ। ଦେଖିବାକୁ ଗଲେ ପୁଅମାନଙ୍କଠାରୁ ଝିଅମାନେ ସାଧାରଣତଃ ଟିକେ ଅଧିକ ରୋମାଣ୍ଟିକ। ଆଜ୍ଞା ହଁ, ଖାସ୍ ସେଇଥିପାଇଁ ତ ଝିଅମାନଙ୍କୁ ଫୁଲ ସହିତ ତୁଳନା କରାଯାଏ। ଫୁଲ ପୁଣି କେମିତି ରୋମାଣ୍ଟିକ ନ ହେବ କହିଲେ? ହଁ ଆଜ୍ଞା, ଖାସ୍ ସେଇଥିପାଇଁ ଝିଅମାନେ ରୋମାଣ୍ଟିକ ଗୀତ ଶୁଣିବାକୁ ବେଶୀ ଭଲ ପାଆନ୍ତି। ଟିକେ ରାତି ହୋଇଗଲେ ନିରବରେ ନିରୋଳାରେ ଇଣ୍ଟରନେଟ୍ରେ ରୋମାଣ୍ଟିକ ଗୀତ ସର୍ଚ୍ଚ କରି ଭାସିଯାଆନ୍ତି ନିଜ ନିଜର ଭାବନା ରାଇଜରେ। ଆମେ ଆପଣଙ୍କୁ ଆଗରୁ କହି ରଖିଛୁ ଯେ ଝିଅମାନେ ନିଜକୁ ସଜେଇ ରଖିବାକୁ ବେଶୀ ପସନ୍ଦ କରନ୍ତି। ସେମାନଙ୍କ ସଜ ସାମଗ୍ରୀ ଭିତରେ ମେହେନ୍ଦିର ସ୍ଥାନ ସବୁଠୁ ଉଚ୍ଚରେ। କୌଣସି ପାର୍ଟିକୁ ଯିବାକୁ ହେଲେ ସେମାନେ ଇଣ୍ଟରନେଟ୍ରେ ସର୍ଚ୍ଚ କରି ବସନ୍ତି ମେହେନ୍ଦି। ସବୁଠୁ ଖାସ୍ କଥା ହେଲା, ଯଦି ଝିଅଟି ପ୍ରେମରେ ପଡ଼ିଛି ତେବେ ତ ସେ ରାତି ଅଧରେ ନିଶ୍ଚୟ ଇଣ୍ଟରନେଟ୍ରେ ଖୋଜି ବୁଲିବ ବିଭିନ୍ନ ପ୍ରକାରର ରୋମାଣ୍ଟିକ ସାଇରି। ନିଜେ ଶୁଣିବା ପଢ଼ିବା ସହିତ ତା ମନରେ ଘର କରିଥିବା ପୁଅଟି ପାଖକୁ ପଠାଇବ। ଏମିତି ଏମିତି ଝିଅଟିଏ ରାତି ଅଧରେ ସର୍ଚ୍ଚ କରେ ଇଣ୍ଟରନେଟ୍, ଆଉ ପୂରଣ କରେ ତା ନିଜ ମନରେ ଘୁରି ବୁଲୁଥିବା ଅନେକ ପ୍ରଶ୍ନର ସମାଧାନ।